ମହିମା ଏବଂ ରକିଙ୍କ ଜାଲରେ ଫସିଗଲେ ବିଚରା ଆରବ। କ'ଣ ପାଇଁ ହେଲା ଆରବଙ୍କର ଏମିତି ଅବସ୍ଥା? ମରଣ ମୁହଁରେ ପଡ଼ିଛନ୍ତି ବିଚରା ଆରବ। ତେବେ କ'ଣ ହେବ ସିରିଏଲରେ ଆଗକୁ? ସିନ୍ଦୁର ଅଧିକାର ସିରିଏଲରେ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ କି ଯେତେବେଳେ ମହିମା ଏବଂ ରକି ରଙ୍ଗୋଲିଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି, ସେହି ସମୟରେ ଆରବ ଏମିତି କହିଛନ୍ତି କି ମୋତେ କାହିଁ ଲାଗୁଛି ରଙ୍ଗୋଲି ବିପଦରେ ପଡ଼ିଛନ୍ତି। ଯେତେବେଳେ ଆରବ ରଙ୍ଗୋଲିକୁ ବଞ୍ଚେଇବାକୁ ସେହି ସ୍ଥାନକୁ ଆସି ପହଞ୍ଚନ୍ତି, ଦେଖିଛନ୍ତି ମହିମାଙ୍କ ରଙ୍ଗୋଲିଙ୍କ ଘର ଜଳି ଉଠିଛି। ସେତେବେଳେ ନିଜ ଜୀବନକୁ ବାଜି ଲଗେଇ ଆରବ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି ରଙ୍ଗୋଲିକୁ। ହେଲେ ହଠାତ୍ ସେ ନିଆଁ ଘେର ଭିତରେ ପଶି ଯାଇଛନ୍ତି ଆରବ। ଏହାପରେ ଦାମିନୀ ଏମିତି କହିଛନ୍ତି, ଏହା ମୁଁ କେବେ ବି ହବାକୁ ଦେବିନି। ମୋ ପୁଅକୁ ମୁଁ ଫେରି ପାଇଥିଲି, ଆଉ ଏବେ ସେ ରଙ୍ଗୋଲିର ପାଳି। ରଙ୍ଗୋଲି ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଯାଉ, ଆଉ ସେ ଯେତେବେଳେ ଉପରକୁ ପଳେଇବ, ସେତେବେଳେ ମୋ ପୁଅ ସହିତ ମହିମାର ମୁଁ ବାହାଘର କରିବି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ରଙ୍ଗୋଲି ନିଆଁ ଭିତରେ ଜଳି ପଡ଼ି ପାଉଁଶ ହେଇଯିବ ନା ପୁଣି ଥରେ ତାଙ୍କ ସ୍ମରଣ ଶକ୍ତି ଫେରି ଆସିବ? ଆପଣଙ୍କର କ'ଣ ମତାମତ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।